ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ନିଜ ଅଭିଭାଷଣରେ ନବୀନ ବାବୁଙ୍କ ରଘୁନାଥ ପାଲିକୁ ଭଲ ପାଇବା ଉଲ୍ଲେଖ କରି ଗତଥର ଆସିଥିବା ବେଳେ ଯେଉଁ ସବୁ କାର୍ଯ୍ୟର ଚିଠା ନେଇଥିଲେ ତାହାର ହିସାବ ଉପସ୍ଥାପନ କରିଥିଲେ। ଚଳିତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କି ଓ ରଘୁନାଥ ପାଲି ବିଧାୟକ ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଉପସ୍ଥିତ ବିଶାଳ ଜନସମାବେଶକୁ ଅନୁରୋଧ କରିଥିଲେ। ସେ ଦୃଢ଼ତାର ସହ କହିଥିଲେ ଆସନ୍ତା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ଯଦି ଏହା ନ ହୁଏ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଏହି ଚ୍ୟାଲେଞ୍ଜକୁ ଯଦି ବିରୋଧୀଙ୍କ ସାହସ ଅଛି ତେବେ ଆସନ୍ତୁ। ସେ କହିଥିଲେ ଏବେ ବହୁ ଟୁରିଷ୍ଟ ବା ଆଗନ୍ତୁକ ଆସିବେ, ବଡ଼ ବଡ଼ କଥା କହିବେ, ତା ସହିତ ନବୀନ ବାବୁଙ୍କୁ ଗାଳି ଦେବେ, ମାତ୍ର ଦରକାର ବେଳେ କାହାର ଦେଖା ନଥିବ, ତେଣୁ ଆପଣମାନେ ଏମାନଙ୍କୁ ଚିହ୍ନନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ 4.5 କୋଟି ଜନତାଙ୍କୁ ନିଜର ପରିବାରର ସଦସ୍ୟ ଭାବରେ ଦେଖନ୍ତି। ଏଥର ନିର୍ବାଚନ ଇସ୍ତାହାରରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେୟ ଛାଡ଼ ସହ ଯୁବବର୍ଗଙ୍କ ପାଇଁ 10 ବର୍ଷରୁ 1 ଲକ୍ଷ କୋଟିର ପ୍ୟାକେଜ ଓଡ଼ିଶାକୁ ବିକାଶର ନୂତନ ସୋପାନରେ ପହଞ୍ଚାଇବ। ତେଣୁ ଆସନ୍ତା 20 ତାରିଖ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରିବାକୁ ସେ ଆହ୍ୱାନ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କି ଓ ରଘୁନାଥ ପାଲି ବିଧାୟକ ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରା ନିଜ ନିଜର ଅଭିଭାଷଣରେ ଏ ଅଞ୍ଚଳର ବିକାଶ ଉପରେ ନିଜର ମତାମତ ରଖି ଆସନ୍ତା ନିର୍ବାଚନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥ ପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 1000 ସଂଖ୍ୟାରେ କର୍ମୀ, ଶୁଭେଚ୍ଛୁ ଓ ସମର୍ଥକଙ୍କ ସମାବେଶ ହୋଇଥିଲା। ସେହିପରି ପୂର୍ବାହ୍ନରେ କୋଏଲନଗର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶ୍ରୀ ପାଣ୍ଡିଆନ ଅବସରପ୍ରାପ୍ତ RSP କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଉଦ୍ବୋଧନ ଦେଇ ରାଉରକେଲା ବିଧାନସଭା ପ୍ରାର୍ଥୀ ସାରଦା ପ୍ରସାଦ ନାୟକଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ବିଜୟୀ କରିବାକୁ ଅନୁରୋଧ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, କୌଶଳ ପ୍ରବାହ। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ। ମୋବାଇଲ ନମ୍ବର 9938110888, 9439147028।